ଚାଲନ୍ତୁ ଆଜି ବନାଇବା ରୋହି ମାଛର ବେସର। ଏଥିପାଇଁ ମାଛରେ ହଳଦୀ ଲୁଣ ପକାଇ ପ୍ରଥମେ ଆମେ ତାକୁ ଗୋଳାଇ ଦେବା। ତାୱାରେ ଅଳ୍ପ ତେଲ ନେଇ ତାକୁ ଆମେ ଭାଜିଦେବା। ମୁଁ ଏଠି ସୋରିଷ ତେଲ ନେଇଛି। 5 ପିସ୍ ମାଛ ନେଇଛି, ସେଥିପାଇଁ 2-3 ସ୍ପୁନ୍ ସୋରିଷ ତେଲ ନେଇଛି। ଟିକେ ଏପଟ ସେପଟ କରିକି ଭାଜିଦେବା, ବେଶୀ ଡିପ୍ ଫ୍ରାଏ କରିବାନି। ମାଛ ଆମର ତଳପଟଟା ହେଇଯିବଣି, ଆମେ ତାକୁ ଏବେ ପଲଟେଇ ଦେବା। ଏପଟ ସେପଟ ଦୁଇ ପଟ ଟିକେ ଭାଜି ଦେଲା ପରେ ମାଛକୁ ଆମେ ବାହାର କରିନେବା। ମାଛ ଭଜା ଆମର ସରିଗଲା। ମନେ ରଖନ୍ତୁ, ଜମା ବି ମାଛକୁ ଡିପ୍ ଫ୍ରାଏ କରିବାନି। ଟିକେ ଏପଟ ସେପଟ ଯେମିତି ଆମର ଭାଜି ହେଇଯିବ, ତାକୁ ଆମେ ବାହାର କରିନେବା। ଏବେ ଗୋଟେ କଢ଼େଇରେ 4-5 ସ୍ପୁନ୍ ତେଲ ନେଇଛି। ଆପଣ ମାଛ ହିସାବରେ ତେଲ ନେବେ। ମୋର ଯେହେତୁ 4-5 ପିସ୍ ମାଛ ଅଛି, ମୁଁ 4-5 ସ୍ପୁନ୍ ତେଲ ନେଇଛି। ତେଲ ଟିକେ ଗରମ ହୋଇଗଲା ପରେ 2-3ଟି କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇଦେବା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବା। ପିଆଜଟା ଟିକେ ଭାଜି ହୋଇଗଲା ପରେ ଗୋଟେ ଗିନାରେ ଅଧା ଚାମଚ ଚିଲି ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ରକୁ ପାଣି ପକାଇକି, ଅଧା କପ୍ ଭଳିଆ ପାଣି ପକାଇକି ତାକୁ ଗୋଳାଇକି ସେଇ ପିଆଜ ତେଲରେ ଛାଡ଼ିଦେବା। ଏଇଠି କାଶ୍ମୀରୀ ଚିଲି, ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ଚାମଚ ଲୁଣ ପକାଇବା, ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ 2 ସ୍ପୁନ୍ ସୋରିଷ ମସଲା ପକାଇକି ତାକୁ କଷି ନେବା। ସୋରିଷ ମସଲା ଏଠି ମୁଁ 2 ଚାମଚ ସୋରିଷ, 10-12ଟି ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କାକୁ ନେଇ ପ୍ରସ୍ତୁତ କରିଛି। 5 ମିନିଟ୍ କଷିଦେଲା ପରେ ଗୋଟେ ଚାମଚ ଧଳା ରାଶିକୁ ପକାଇକି ଗୋଳାଇ ଦେବା। ତାପରେ ଏଠି ଆମେ ପୋସ୍ତ ବଟା, ଅଧା କପ୍ ଭଳି ପୋସ୍ତ ବଟା ଦେବା। ମୁଁ ଏଠି ଗୋଟେ ଚାମଚ ପୋସ୍ତରେ ଅଧା କପ୍ ପାଣି ଦେଇ ଏ ପେଷ୍ଟଟା ବନେଇଛି। ପୋସ୍ତ ବଟା ଦେଇ ସାରିଲା ପରେ 2-3 ମିନିଟ୍ ଟିକେ ଗୋଳେଇ ଦେଇ ଏବେ ଭଜା ମାଛକୁ ଆମେ ଛାଡ଼ିଦେବା। ତାପରେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେଇ ତା ଉପରେ ପକାଇ ଦେଇ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିଦେବା। 5 ମିନିଟ୍ ପରେ ଆମେ ଖୋଲିଦେବା। ସେଇଟା ଆମର ଟମାଟୋ ବି ସିଝି ଯାଇଥିବ, ମାଛ ମସଲା ସବୁ ଭଲ ଭାବେ ହେଇଯାଇଥିବ। ଏବେ ଆମେ ଗୋଟେ ସ୍ପୁନ୍ କଞ୍ଚା ସୋରିଷ ତେଲ ନେଇକି ଭଲ ଭାବେ ଚାରିପିଟି ରାଉଣ୍ଡ କରି ପକାଇଦେବା। ପକାଇ ସାରିଲା ପରେ 2 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା। ଆମର ଏବେ ମାଛ ବେସର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ବନାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।